ସୋସିଆଲ ମିଡ଼ିଆ କ'ଣ ତ ବପାର ନା ତା ଭା ମାନେ ତାଙ୍କ ପଛପଟ ତାଙ୍କ ବାଡ଼ି ତଳର ମାନେ ବାଡ଼ି ତଳ ଜାଗା ନା ତାଙ୍କ ଏଇଟା ପର୍ସନାଲ ମାଛ ପୋଖରୀ ସିଏ କହିବେ ସୋସିଆଲ ମିଡ଼ିଆକୁ ଖରାପ ମେସେଜ ଦେବେ ତାଙ୍କ ଯଦି କାହା ଉପରେ ରାଗ ଅଛି ପର୍ସନାଲ ତାକୁ ତ ଚିହ୍ନିଛନ୍ତି ନା ଜାଣିଛନ୍ତି ନା ସିଏ ତ କେଉଁ ମୂଷା ନୁହେଁ ସେ ଗାତରେ ଲୁଚି ଯାଇଛନ୍ତି ଯାହାକୁ ଶୁଧୁଛନ୍ତି ଯାହାକୁ ଗାଳି କରୁଛନ୍ତି ମୋତେ ଗାଳି କରୁଛନ୍ତି ବି ଅନ୍ୟକୁ ସମୟକୁ ତୁମକୁ ଗାଳି କରୁଛନ୍ତି ସେ ତ ଆମେ ତ ଆମେମାନେ ତ ଲୁଚିନୁ ନା ଆମେ ତ ଓପନଲି ଆପଣମାନଙ୍କ ସାମ୍ନାକୁ ଆସୁ ଆମେ ଘରେ ଅଛୁ ଆମ ଘର ଦେଖିଥିବ ଆମ ନମ୍ବର ବି ତୁମ ପାଖରେ ଅଛି ଆମ ଘରକୁ ଆସୁନାହାନ୍ତି ଯଦି ଆମ ଉପରେ ଏତେ ରାଗ ଆଉ ଭାଷାରେ ମାନେ ସୋସିଆଲ ମିଡ଼ିଆରେ ଭାଷା ୟୁଜ୍ କରି କ'ଣ ପାଇଁ ଗାଳି ଗୁଲଜ କରୁଛନ୍ତି କାହିଁକି ସମାଜକୁ ଖରାପ ମେସେଜ୍ ଦେଉଛନ୍ତି ପେସମେଣ୍ଟ ଡାକିଲେ ଏଇଥିପାଇଁ କାଲି ମର୍ଣ୍ଣିଂରୁ ମୁଁ ପ୍ରୋଗ୍ରାମରୁ ଫେରିଲି ଜଷ୍ଟ ମୁଁ ଫ୍ରେଶ୍ ଫ୍ରେଶ୍ ହେଇନି ବସିଛି ହଠାତ୍ ମୋତେ ଗୋଟେ କଲ୍ରୁ କଲ୍ ଆସିଲା ଥ୍ରେଟନିଂ ଆସିଲା ୱାର୍ଣ୍ଣିଂ ଦେଲେ କହିଲେ ତୁମେ ଭାଷା ବନ୍ଦ କର ମୁଁ କହିଲି ଠିକ୍ ଅଛି ମୁଁ କାହିଁକି ଆଗେ କହିଲି ଯେଉଁମାନେ ମୋତେ ଆଗେ ଇଙ୍ଗିତ କରିକି ଯେଉଁ ଶସ୍ତା ଯେଉଁ ବ୍ୟବହାର ଭାଷା କହିଛନ୍ତି ତାଙ୍କୁ କୁହନ୍ତୁ ସିଏ ଭାଷା ବନ୍ଦ କରିଦେବେ ଆମେ ଭାଷା ବନ୍ଦ କରିଦେବୁ ମୋର କିଛି ଇଣ୍ଟରେଷ୍ଟ ନାହିଁ ଆପଣମାନେ ଦେଖିଥିବେ ମୁଁ ପ୍ରଥମ ଥର ପାଇଁ କହିଲି ମୋର ବି ଗୋଟେ ମୁଁ ବି ଗୋଟେ ଝିଅ ମୋର ଗୋଟେ ମାନ ସମ୍ମାନ ଇଜ୍ଜତ ମୋର ଗୋଟେ ସ୍ୱାଭିମାନ ବି ଅଛି ସେଥିଲାଗି ମୁଁ କହିଲି ତାଙ୍କୁ କୁହନ୍ତୁ ଭାଷା ସିଏ ବନ୍ଦ କରିଦେବେ ନା ସିଏ ହେଉଛି ଡ୍ୟାଡ୍ ଡ୍ୟାଡ୍ ଡ୍ୟାସ୍ ମୁଁ କହିବିନି ଡ୍ୟାଡ୍ ଡ୍ୟାଡ୍ ଡ୍ୟାସ୍ ସିଏ କହିବ ଆପଣ କୁହନ୍ତୁନି ମୁଁ ମାନେ ଡ୍ୟାଡ୍ ଡ୍ୟାସ୍ ତୁମର ମାନେ ସୋସିଆଲ ମିଡ଼ିଆ କ'ଣ ତ ବପାର ନା ତା ଭା ମାନେ ତାଙ୍କ ପଛପଟ ତାଙ୍କ ବାଡ଼ି ତଳର ମାନେ ବାଡ଼ି ତଳ ଜାଗା ନା ତାଙ୍କ ଏଇଟା ପର୍ସନାଲ ମାଛ ପୋଖରୀ ସିଏ କହିବେ ସୋସିଆଲ ମିଡ଼ିଆକୁ ଖରାପ ମେସେଜ୍ ଦେବେ ତାଙ୍କ ଯଦି କାହା ଉପରେ ରାଗ ଅଛି ପର୍ସନାଲ ତାକୁ ତ ଚିହ୍ନିଛନ୍ତି ନା ଜାଣିଛନ୍ତି ନା ସିଏ ତ କେଉଁ ମୂଷା ନୁହେଁ ସେ ଗାତରେ ଲୁଚି ଯାଇଛନ୍ତି ଯାହାକୁ ଶୁଧୁଛନ୍ତି ଯାହାକୁ ଗାଳି କରୁଛନ୍ତି ମୋତେ ଗାଳି କରୁଛନ୍ତି ବି ଅନ୍ୟକୁ ସମୟକୁ ତୁମକୁ ଗାଳି କରୁଛନ୍ତି ସେ ତ ଆମେ ତ ଆମେମାନେ ତ ଲୁଚିନୁ ନା ଆମେ ତ ଓପନଲି ଆପଣମାନଙ୍କ ସାମ୍ନାକୁ ଆସୁ ଆମେ ଘରେ ଅଛୁ ଆମ ଘର ଦେଖିଥିବ ଆମ ନମ୍ବର ବି ତୁମ ପାଖରେ ଅଛି ଆମ ଘରକୁ ଆସୁନାହାନ୍ତି ଯଦି ଆମ ଉପରେ ଏତେ ରାଗ ଆଉ ଭାଷାରେ ମାନେ ସୋସିଆଲ ମିଡ଼ିଆରେ ଭାଷା ୟୁଜ୍ କରି କ'ଣ ପାଇଁ ଗାଳି ଗୁଲଜ କରୁଛନ୍ତି କାହିଁକି ସମାଜକୁ ଖରାପ ମେସେଜ୍ ଦେଉଛନ୍ତି ଆରେ ଆପଣ ଆପଣଙ୍କୁ ଅଧିକାର ଆପଣ ଯଦି ନିଜେ ସୋସିଆଲ ମିଡ଼ିଆରେ ଯଦି କାହାକୁ ଆମେ ଭଲ ମେସେଜ୍ ଦେଇପାରିବାନି ଭଲ ବାର୍ତ୍ତା ଦେଇପାରିବାନି ଖରାପ ମେସେଜ୍ ଦେବେ କାହିଁକି ଦେବା ଆପଣ କହୁଛନ୍ତି ଆମେ ମହାନ ଆମେ ଲୋକମାନଙ୍କ ସେବା କରୁଛୁ ଆପଣ ଏକାଟିଆ ସେବା କରୁଛନ୍ତି ଆମେ କ'ଣ ସେବା କରୁନୁ ନା ଅନେକ ଅଛନ୍ତି ସୋସିଆଲ ମାନେ ସୋସିଆଲ ୱାର୍କର ଅଛନ୍ତି ଆମର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଡେଭଲପମେଣ୍ଟ ହେଉଛି ବହୁତ ତାଙ୍କ ତୁଳନା ତ ଆମେ ତ କିଛି ନୁହେଁ ନା ଆମେ ତ ଗୋଟେ ଗୋଟେ ଧୂଳି ସହିତ ସମାନ ଆମେ ଆମେ ଯଦି ଆମ ହୃଦୟରେ ଆମ ଦିଲ ହୃଦୟ ମନ କହିଲା ଯେ ଆମକୁ ଭଗବାନ ଗୋଟେ ସୁଯୋଗ ଦେଲା ଆମ ପଇସା ସେ ଯେଉଁ ଇଣ୍ଡଷ୍ଟ୍ରିରେ ଆମେ ଇନକମ୍ କରୁଛୁ ସେଇ ଇଣ୍ଡଷ୍ଟ୍ରିରେ ଆମେ ଯଦି କିଛି ପ୍ରୋବ୍ଲେମ୍ ହେଲା ଏମିତି ଅନେକ ପ୍ରୋବ୍ଲେମ୍ ହେଉଛି ଯଦି ଆମର ଭଲ ଆମକୁ କଷ୍ଟ ଲାଗିଲା ଆମର କିଛି ଦେବାର ସକ୍ଷମ ଅଛି ଆମେ ଗଲୁ ଦେଲୁ ହୃଦୟର ସହିତ ଅସୁବିଧା କ'ଣ ରହିଲା ଆଉ ତୁମେ ଦେଲ କହିଲେ ଆମେ ଦେବୁନୁ ଇଏ କି କଥା ଏଇଟା ଅବାନ୍ତର କୋଶ୍ଚେନ୍ କିନ୍ତୁ ଧମକ ଯୋଗ ଦେଉଛନ୍ତି ତୁମ ତଳେ ଦମ ଅଛି ତୁମେ ସାମ୍ନାସାମ୍ନି କରୁନ ମୁଁ ଦେଖିବି ମୋର ଗୋଟେ ଯୋଉ ମୁଁ ପାଖ ଯାଇଛି ମିଡ଼ିଆ ସାମ୍ନାରେ କହୁଛି ଯଦି ମୋର କିଛି ବି କ୍ଷତି ହୁଏ ସିଏ ଦାୟୀ ଯୋଉ ଲୋକଙ୍କୁ ଲଗେଇକି ସେ ଟୁକାମାନଙ୍କୁ ଲଗେଇକି ଧମକ ଦେଇଛି ସେଇ ଦାୟୀ ସିଏ ରାନୀ ପିଓସିନୀ ସାମ୍ନାକୁ ଆସୁ ରାନୀ ପିଓସିନୀ ଘରକୁ ଆସୁ ରାନୀ ପିଓସିନୀ ଫୋନ୍ କରୁ ଏମିତି ଲୁଚିକି ମାନେ କହୁଛନ୍ତି କୁକୁର ଭଳିଆ ଭୁକିକି ପାଖରେ ହାତୀ ଗଲେ ମାନେ ହାତୀ ଗଲେ ରାସ୍ତାରେ କୁକୁର ବିକିବେ ହଜାରେ କୁକୁର ଭଳିଆ ନ ବିକିକି ସାମ୍ନାରେ ଆସି ଦମ ଅଛି ମୋ ସାମ୍ନାରେ ମୋ ସାମ୍ନାସାମ୍ନି କର ଆଉ ତମେ ମୋତେ ୱାର୍ଣ୍ଣିଂ ଦିଅ ମୁଁ ଜାଣିପାରିବି ଟଙ୍କା କରିକି ଦେଖାଅ ଯିଏ ମୋତେ ଦଉଛନ୍ତି ଯିଏ ମୋତେ ଥ୍ରେଟନିଂ ଦେଇଛନ୍ତି ଯାହାଦ୍ୱାରା ଲଗେଇକି ଟୁକାମାନଙ୍କୁ ଲଗେଇକି ଆରେ ଭାଇ ସାତ ରାମାୟଣ ସରିଗଲାଣି ସୀତା ଅଣ୍ଡିଆ କି ମାଇଦ ଜାଣିପାରୁନ ଓଡ଼ିଶାବାସୀ ଆପଣଙ୍କୁ ମୋର ଶୁଣିଯାଉଛନ୍ତି କିଏ ସିଏ କିଏ ସିଏ ମୁଁ ଭଗବାନ ଆପଣଙ୍କୁ କେମିତି ବୁଝେଇବି ସିଏ କଣ ମୋ ନାଁ ଧରୁଛନ୍ତି ମୁଁ କାହିଁକି ତା ନାଁ ଧରିବାକୁ ଯିବି ହେଲା ମୋ ପାଖରେ ମୋ ଧୂଳିକି ବି ସମାନ ହେବନି ମୋ ଧୂଳିକି ବି ସମାନ ହେବନି ତମେ ଦେଖେଇକି କରୁଛ ଆଜ୍ଞା ଆପଣ ଆମକୁ କାମ କରୁଛୁ ସମାଜସେବା କରୁଛୁ ଯାହା ବି କରୁଛୁ ହୃଦୟରେ କରୁଛୁ ଆମକୁ ଲୋକ ଜାଣନ୍ତୁ କି ନ ଜାଣନ୍ତୁ କିନ୍ତୁ ଆମେ କରୁଛୁ କରୁଥିବୁ ହଁ ଆଜ୍ଞା ଆଜ୍ଞା ପୁରା ବୁଝିଯିବେ ସିଏ ପୁରା ଶହେ ଶହେରେ ବୁଝିଯିବେ ଶହେ ଶହେରେ ବୁଝିଯିବେ ସିଏ ସିଏ କହୁଛନ୍ତି କିନ୍ତୁ ତା ନାଁଟା ଖୋଲୁନାହାନ୍ତି କାହିଁକି ଖୋଲୁନାହାନ୍ତି ଡର ଥିଲେ ମୁଁ ଗୋଟେ ଓପନ୍ ଚ୍ୟାଲେଞ୍ଜ ଦେଇଥାନ୍ତି ମୁଁ କାହିଁକି ଓପନ୍ ଚ୍ୟାଲେଞ୍ଜ ଦେଇଥାନ୍ତି କି ଯଦି ମୁଁ ଡରିଥାନ୍ତି ମୁଁ ଡରିବି କାହିଁକି ତାଉ ତୋ ବପାର ତା ବପାର ଖାଇକି ମୁଁ କାମ ବଞ୍ଚୁଛି ନା ତୋ ବପା ପଇସାରେ ମୁଁ ସୋସିଆଲ ୱାର୍କ କାମ କରୁଛି ଆରେ ମୁଁ ଖଟିଲି ମୁଁ କାମ କହେ ମୁଁ ଚଳିଲି ମୁଁ ଚଳିବା ସହିତ ମୋର ପଇସା ମାନେ ଅଧିକ ଇନକମ୍ କରିକି କମ୍ ଇନକମ୍ କରି ମୋର ମୋତେ ଭଲ ଲାଗିଲା ଖୁସି ଲାଗେ ମୁଁ ଲୋକଙ୍କୁ ସେବାରେ ଲଗେଇଲି ହେଲା ମୁଁ କାହାକୁ ଡରେନି ମୋ ଲାଇଫ୍ରେ ମୁଁ ଯାହା କୁହେ ଓପନ୍ଲି ମୁଁ ଯାହା କୁହେ ସତ କୁହେ ଶୁଣନ୍ତୁ ମୁଁ କ'ଣ ଆପଣ ଯେଉଁ କଥା କହୁଛନ୍ତି ମୁଁ ଏଠି ଅପମାନ ମାନେ ନିନ୍ଦା କି ଅପମାନ ଶୁଣିବା ପାଇଁ ମୁଁ କାମ କରୁନି
हृदय सहित कम करते मत निंदा दिंतु अपमान दिंतु मत खुशी लगे मो बापा कहते निज खाइबा सब खाइबा निजे खाइबार जब मजा न था से खाइबा समाज में समस्त को बांटी खा जाए मजा लगे आदि आम पैसा किसी आम को भगवान से साहस दौरान सक्षम दौरान जब आम पैसा कहार सहजगर कार असुविधार साजुच्छी तुम खुशी अधिया लगे ना निपा किए मत चिन्हू मु समाज सेवा करुच्ची कि मत निंदा दौ कि अपमान दौ जहाँ भी करूँ मुझर्त ए इंडस्ट्रीर आइटम गर्ल एंड सेक्सी हॉट आइटम गर्ल रानी पियर्सनी काम करुच्ची समाज में मत परिचय देती सेमती मुझ कम करी सहित समाज सेवा कर चलेगी।